ମା ଖାଇତେ ବସିଗଲଣି? ହଁ ବସିଗଲିଣି। ଆଜି ତାହେଲେ ତରକାରୀ କିସ ହେଇଛି ଦେଖି? ଆଜି ତରକାରୀ ହେଇଛି। ଆଜି ଏତେ ସାରା ଆଇଟମ୍ ହେଇଛି? ଆଜି ଢେର ତରକାରୀ ଢେର ମାନେ ଆଇଟମ୍ ହେଇଛି। ହଉ କୋଦେଇ ଆଜି କିସ ହେଇଛି? ଆଜି ହେଇଛି ମାଛ ଝୋଳ ହେଇଛି। ତୋଡ଼କ ନାଲ ଏଟା ଗୋଟେ ପିସ୍ ତ? ଓ ଆଉ ଗୋଟେ ପିସ୍ ଠିକ୍ ତତେ ଗୋଟେ ପିସ୍ ଦେଇଛି ଆଉ ମୋର ଗୋଟେ ପିସ୍ ଦେଇଛି ଖାବା। ଭଲ ନାହିଁ। ମାଛ ଆଳୁ ମସଲା ଦିଆ ଗୋଟେ ଝୋଳ ହେଇଛି। ହଁ ଆଉ କଟା ମାଛ ଆସିଥିଲା। ଆଉ ଏଟା ହେଇଛି ବିଲାତି ଚଟଣି। ବିଲାତି ନୁହେଁ ଆମ୍ବ ଚଟଣି। ଆମ୍ବ ଚଟଣି ହେଇଛି। ଆଉ ଏଟା ନଉଟିଆ ଶାଗ ଭଜା। ଆଉ ଏଠି ହେଇଛି ଏଟା ଗୋଟେ କଖୁରୀ ହିଞ୍ଚୁଡ଼ ଆଳୁ ବୁଟ କି ତାକୁ ଗୋଟେ ମାନେ ଘାଣ୍ଟା ହେଇଛି। ହଁ ଆଉ କିସ ହେଇଛି ଦେଖି? ଆଉ କିସ ଆଉ ଏଇଟା ହେଇଛି ଚିଙ୍ଗିଡ଼ି ମାଛ କାଲି ଆସିଥିଲା। ଛୋଟ ଛୋଟ ଚିଙ୍ଗିଡ଼ି ତାକୁ ଗୋଟେ ସୋରିଷ ମସଲା ଦେଇକି ହେଇଛି। ଆଉ ଏଟା ମାଛ ଭଜା ହେଇଛି। ଆଉ ଏ ଗୋଟେ ମାଛ ଭଜା ହେଇଛି। ଆଉ ଏଠି ଭାତ ଏଠି ତ ତତେ ଦେଇଛି ଖାଇତେ ତୁ ତ ଖାଉଛୁ ବସିକି। ଏଠି ତ ତତେ ଦେଇଛି ଖାଇତେ ତୁ ବସିକି ଖାଉଛୁ ତାର। ଆଉ ଟେଷ୍ଟି ହେଇଛି। ଆଉ ଖାଇତେ ବସିକି।